ନମସ୍କାର, ଜୟ ଜଗନ୍ନାଥ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ବନ୍ଧୁଗଣ, ଆଦିଶକ୍ତି ଜଗତ ଜନନୀ ମା ଦୁର୍ଗା ସନାତନ ଧର୍ମର ଏକ ପ୍ରମୁଖ ଦେବୀ ଓ ଭଗବତୀ ଅଟନ୍ତି, ଯାହାଙ୍କୁ ଆମ୍ଭେ ଦେବୀ ଶକ୍ତି, ପାର୍ବତୀ, ଭଗବତୀ, ମା ତାରିଣୀ, ଜଗଦମ୍ବା ଏବଂ ସିଂହାସନୀ ଆଦି ନାମରେ ଜାଣନ୍ତି। ଦେବୀ ଦୁର୍ଗା ଶକ୍ତି ସମ୍ପ୍ରଦାୟର ପ୍ରମୁଖ ଦେବୀ ଅଟନ୍ତି। ପୁରାଣରେ ମା ଦୁର୍ଗାଙ୍କୁ ଆଦିଶକ୍ତି, ପ୍ରଧାନ ପ୍ରକୃତି, ଗୁଣବତୀ, ଯୋଗମାୟା ଏବଂ ବୁଦ୍ଧି ତତ୍ତ୍ୱର ଜନନୀ ତଥା ଧିକ୍କାର ରହିତ କୁହାଯାଇଛି। ମା ଦୁର୍ଗା ଅନ୍ଧକାର ବା ଅଜ୍ଞାନତା ରୂପୀ ରାକ୍ଷସଙ୍କ ଠାରୁ ରକ୍ଷାଦାତ୍ରୀ ତଥା କଲ୍ୟାଣକାରୀ ଅଟନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା, କାହିଁକି ପୂଜା ପାଆନ୍ତି ମା ଦୁର୍ଗା, ଏମିତି କିଛି ରହିଛି ମହତ୍ଵ। ଭାରତରେ ପ୍ରତିବର୍ଷ ଦୁଇଥର ଦେବୀ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୁଏ। ଶରତ ଋତୁରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷର ପୂଜାକୁ ଦେବୀ ପୂଜା ଏବଂ ବସନ୍ତ ଋତୁରେ ଚୈତ୍ର ମାସ ଶୁକ୍ଳ ପକ୍ଷର ପୂଜାକୁ ବାସନ୍ତୀ ପୂଜା କୁହାଯାଏ। ଯେଉଁ ମାର ଶସ୍ୟ ଆହାର କରି ମାନବ ଜୀବିକା ନିର୍ବାହ କରେ, ସେହି ଧରିତ୍ରୀ ରାଣୀର ବୟ ପ୍ରାପ୍ତିରେ ଉତ୍ଫୁଲ୍ଲିତ ହୋଇ ଜନମାନସ ବାସନ୍ତୀ ଦୁର୍ଗାଙ୍କ ପୂଜାର ଆୟୋଜନ କରେ। ମାତ୍ର ଏକ ସାର୍ବଜନୀନ ପୂଜା ରୂପେ ଶାରଦୀୟ ଦେବୀ ପୂଜା ହିଁ ଅଧିକ ଲୋକପ୍ରିୟତା ଅର୍ଜନ କରିଅଛି। ଏହି ଶାରଦୀୟ ପର୍ବ ଭାରତର ପୁରପଲ୍ଲୀରେ ଦଶହରା ପର୍ବ ରୂପେ ପାଳନ କରାଯାଏ। ଏହି ପର୍ବର ମୂଳ ଲକ୍ଷ୍ୟ ହେଉଛି ଦେବୀ ଉପାସନା। ଦୁର୍ଗାପୂଜା ପରି ଦଶହରା ପର୍ବ ମଧ୍ୟ ବର୍ଷକରେ ଦୁଇଥର ପାଳନ କରାଯାଏ। ଜ୍ୟେଷ୍ଠ ମାସ ଶୁକ୍ଳ ଦଶମୀ ହେଉଛି ଗଙ୍ଗା ମାତାଙ୍କର ଜନ୍ମ ଦିବସ। ଏହି ଦିନ ଗଙ୍ଗା ପୂଜା କରି ଗଙ୍ଗା ନଦୀରେ ସ୍ନାନ କଲେ ତ୍ରିବିଧ ପାପ ଖଣ୍ଡନ ହୁଏ ବୋଲି ଏହି ତିଥିକୁ ଦଶହରା ବା ଦଶବିଧ ପାପହରଣ ଦିବସ କୁହାଯାଏ। ଏହି ତିଥିଟି ଲୋକମୁଖରେ ଗଙ୍ଗା ଦଶହରା ନାମରେ ପରିଚିତ। ଅନ୍ୟ ଦଶହରା ପର୍ବଟି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳିତ ହୁଏ। ଏହି ଦୁର୍ଗା ପୂଜାର ଶେଷ ଦିବସ। ଏହି ଦଶହରା ପର୍ବ ଭାରତରେ ସର୍ବଜନ ବିଦିତ ପର୍ବ। ତେଣୁ ଦଶହରା କହିଲେ ସମସ୍ତେ ଆଶ୍ୱିନ ଶୁକ୍ଳ ଦଶମୀକୁ ହିଁ ବୁଝନ୍ତି। ଏହି ଦଶହରା ଦିବସରେ ରାମଚନ୍ଦ୍ର ମାତୃଶକ୍ତି ବନ ଦୁର୍ଗାଙ୍କୁ ସ୍ତୁତି କରି ରାବଣର ନିଧନ ଉଦ୍ଦେଶ୍ୟରେ ଲଙ୍କା ଅଭିମୁଖେ ବିଜୟଯାତ୍ରା କରିଥିବାରୁ ଏହି ତିଥିକୁ ବିଜୟା ଦଶମୀ କୁହାଯାଏ। ଏହି ଦିବସର ଅବ୍ୟବହିତ ପୂର୍ବରୁ ସିଂହବାହିନୀ ଆଦ୍ୟାଶକ୍ତି ଦୁର୍ଗା ଦୁର୍ଦମନୀୟ ମହିଷାସୁରକୁ ବଧ କରି ଦେବତାମାନଙ୍କର ମଙ୍ଗଳ ବିଧାନ କରିଥିଲେ। ଦେବୀଙ୍କ ସହ ଦାନବମାନଙ୍କର ଯୁଦ୍ଧ କନ୍ୟା ମାସ ବା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲିଥିଲା। ଆଜିର ଏ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି। ନମସ୍କାର, ଜୟ